ହରିଆ ବୁଲା 2 ଜଣ ସାଙ୍ଗ ଯାଆନ୍ତି ବୁଲାବୁଲି କରି ଆସନ୍ତି ବୁଲିବାକୁ ଯାଆନ୍ତି ଆଉ। ହରିଆ ଡାକିଲା ବୁଲାକୁ, ଆରେ ବୁଲା ବୁଲା କ'ଣ ଦେଉଛୁ? ହେଲା ମୁଁ ଟିକେ ବୁଲିବାକୁ ଚାଲୁନ ବୁଲିବାକୁ ଯିବା। ମୋ ଥାଲି ବାହାଘର, ମୋ ଥାଲି ବାହାଘର, ମୁଁ ଯିବି କହୁଛି ବୁଲିବାକୁ ଯିବା। କ'ଣ ହରିଆ କହିଲା ତାହେଲେ ଭଲ ଖାଇବା ପିଇବା ହେବ। କ'ଣ ଖାଇବା ହେବ? ହେଲା ମଟନ ହେବ, କୁରକୁରା ହେବ, ତାତି ପୋଲ ମାଛ ହେବ, ଆଉ ଫଲି ମାଛ ହେବ, ଆଉ ମୁଲି ଘାଣ୍ଟ ହେବ। ମୁଁ ପେଟେ ଖାଇଦେମି ପା, ମୁଁ ପେଟେ ଖାଇଦେମି। ମୋ ଶାଲି ବାହାଘର ମୁଁ ଯିମି ନାହିଁ ତୁ ଯା। ମୋ ଶାଲି ବାହାଘର ମୁଁ ଯିମି ବୁଲିବାକୁ। ମୋ ମଟନ ହେବ, କୁରକୁରା ହେବ, ତାତି ପୋଳା ମାଛ ହେବ, ଫଲି ମାଛ ହେବ, ମୁଲି ଘାଣ୍ଟ ହେବ। ମୁଁ ପେଟେ ଖାଇମି। ମୁଁ ଯିମି ବୁଲିବାକୁ। ତୁ ତ ଯା, ମୁଁ ଆଜି ଯିବି ନାହିଁ। କହିଲା ହଉ ଯା ଆଉ। ହରିଆ କହିଲା ହଉ ଯା ଆଉ, ଶାଳି ବାହାଘର ପେଟେ ଖାଇଦେଇ ଆସିବୁ। ହେଲା ମୁଁ ପେଟେ ଖାଇଦେଇକି ଆସିବି ପା।